ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି, PM କିଷାନ ସମ୍ମାନ ନିଧି ଯୋଜନାରେ ଯଦି ଆପଣଙ୍କର eKYC Yes ଅଛି ଓ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ସେ ଅପସନ୍ଟି ମଧ୍ୟ ଆପଣଙ୍କର ୟେସ୍ ଅଛି, ତେବେ ଆପଣମାନଙ୍କୁ କାହିଁକି ଟଙ୍କା ମିଳୁନି? ଏହାର କାରଣ କ'ଣ ରହିଛି? କାହିଁକି ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରୁନି? ଆପଣମାନେ ଭିଡ଼ିଓକୁ ଶେଷ ଯାଏ ଦେଖିଲେ ଯାଇ ଜାଣିପାରିବେ ଆପଣଙ୍କ ଆକାଉଣ୍ଟକୁ କାହିଁକି ଟଙ୍କା ଆସିପାରୁନି। ଆପଣ eKYC କରିଛନ୍ତି, ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ଆପଣଙ୍କର ୟେସ୍ ଅଛି, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଲିଙ୍କ ଅଛି, କିନ୍ତୁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା କାହିଁକି ଆସୁନି? ଏହାର କାରଣ କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖିବାକୁ ପଡ଼ିବ। ଭିଡ଼ିଓକୁ ଦେଖିବା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ ଦେଉଛି। ଏହା ତଳେ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ମୋର ୟେସ୍ ଅଛି। ଏହାପରେ ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଇଏ ମଧ୍ୟ ୟେସ୍ ଅଛି। eKYC status ମଧ୍ୟ ୟେସ୍ ଅଛି। ମୁଁ eKYC ଯେବେ କରିଥିଲି, ଦେଖନ୍ତୁ, ସେ ଡେଟ୍ଟା ମଧ୍ୟ ତଳେ ଦେଇଦେଇଛି, 10/5/2022। 2022ରେ ମୋର eKYC update complete ହେଇଛି, କିନ୍ତୁ ମୋ ଆକାଉଣ୍ଟକୁ କାହିଁକି ଟଙ୍କା ଆସିପାରୁନି? ଏହାର କାରଣ କ'ଣ? ଆପଣମାନଙ୍କୁ ମୁଁ କହିଦେଉଛି, ଆପଣମାନେ ଯଦି eKYC କରିନଥିବେ, ତେବେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଆପଣମାନେ ଆପଣଙ୍କର eKYC କରନ୍ତୁ। ଯଦି କରିନାହାନ୍ତି, ଏବେ କରନ୍ତୁ। ଯଦି ନିଜେ ନ କରିପାରିବେ, ପାଖରେ ଥିବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ eKYC କରାଇ ନିଅନ୍ତୁ, ଯାହାଦ୍ୱାରା ଆପଣମାନେ PM କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରିବେ। କେବଳ eKYC ନୁହଁ, ଲ୍ୟାଣ୍ଡ ସିଡ଼ିଂ ଓ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ, ଏ ଦୁଇଟି ଆପଣଙ୍କର ଯଦି ନୋ ଥିବ। ଦେଖନ୍ତୁ, ଏଇ ଦୁଇଟି ଲ୍ୟାଣ୍ଡ ସିଡ଼ିଂ ମୋର ୟେସ୍ ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ମଧ୍ୟ ୟେସ୍ ଅଛି। ଏ ଦୁଇଟି ମାନଙ୍କ ମଧ୍ୟରୁ ଯଦି ଆପଣଙ୍କର କେଉଁଟା ଗୋଟେ ନୋ ଥିବ, ତେବେ ଆପଣମାନେ ଟଙ୍କା ପାଇପାରିବେନି। ତେଣୁକରି ଆପଣମାନେ ଏସବୁ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଯଦି ଆପଣଙ୍କର ଏ ଦୁଇଟି ତିନୋଟି ମଧ୍ୟରୁ କୌଣସି ପ୍ରୋବ୍ଲେମ୍ ଅଛି, ତାହେଲେ ଏହାକୁ ଠିକ୍ କରନ୍ତୁ। ଏବେ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖନ୍ତୁ, ତଳେ ଦେଇଛି ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ। ଆପଣଙ୍କର ଯେଉଁ ଇନଷ୍ଟଲମେଣ୍ଟ ଆସୁଛି, ଟଙ୍କା ଆସୁଛି, ତାହାର ଡିଟେଲ୍ସ ଆପଣଙ୍କୁ ଏଇଠି ମିଳିଯିବ। ଦେଖନ୍ତୁ, ମୋର 14 ନମ୍ବର କିସ୍ତିରେ ଅଛି, 14 ନମ୍ବର କିସ୍ତି ଆସିନି। ମୋର କାରଣ କ'ଣ ରହିଛି? ଏଠି ଦେଖନ୍ତୁ, ମୋର FTO ପ୍ରୋସେସ୍ଟି ନୋ ଅଛି। FTO ପ୍ରୋସେସ୍ଟି ନୋ ହେବାରୁ ମୋର ଟଙ୍କା ଆସିପାରିଲା ନାହିଁ। ଆପଣଙ୍କର ଯଦି FTO proceed ଅପସନ୍ଟି ନୋ ଥିବ, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବ ନାହିଁ। ଆପଣମାନେ ଏହା ଉପରେ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ମୋର FTO proceed ଅପସନ୍ଟି ନୋ ଅଛି, ମୋର ଟଙ୍କା ଆସିନି। ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ, ମୋର ଖାଲି ଅଛି। ବ୍ୟାଙ୍କ ନେମ୍ ସବୁଗୁଡ଼ିକ ମୋର ଖାଲି ଅଛି। ଏହା କାହିଁକି? ମୋର ଖାତାକୁ ଟଙ୍କା ଆସିନି ବୋଲି ମୋର ସବୁ ବକ୍ସ ଗୁଡ଼ିକ ଖାଲି ଅଛି। କାହିଁକି ଖାଲି ଅଛି? FTO ପ୍ରୋସେସ୍ଟି ନୋ ଅଛି, ସେଥିପାଇଁ ଟଙ୍କା ଆସିଲା ନାହିଁ ଓ ସବୁ ବକ୍ସ ଗୁଡ଼ିକ ମଧ୍ୟ ଖାଲି ଅଛି। କିନ୍ତୁ ଆପଣ ଭାବୁଥିବେ FTO no ଅଛି, reason of FTO not proceed ଯେଉଁ ଅପସନ୍ଟି ଅଛି, ସେ ରିଜନ୍ ଅଫ୍ FTO not ପ୍ରୋସିଡ଼୍ରେ ଏହାର ରିଜନ୍ କାହିଁକି ଲେଖିନି? କାରଣ FTO ପ୍ରୋସିଡ଼୍ଟି ନୋ ଅଛି। ଆପଣଙ୍କର ଯେତେବେଳେ ୟେସ୍ ହେବ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ରିଜନ୍ ଅଫ୍ FTO proceed ଯେଉଁଟା କିଛି ଲେଖିନି, ଆପଣଙ୍କର କୌଣସି ଭୁଲ ନାହିଁ, ଆପଣଙ୍କର କୌଣସି ତ୍ରୁଟି ନାହିଁ। ଏହା ଅଟୋମେଟିକ୍ ଆପଣଙ୍କର ୟେସ୍ ହେବ ଓ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ଆପଣମାନଙ୍କୁ କେବଳ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନେ ଆଗକୁ ଅପେକ୍ଷା କରନ୍ତୁ, ଆପଣଙ୍କର ଟଙ୍କା ଆସିବ। ମୁଁ ଆପଣମାନଙ୍କୁ ପୂର୍ବରୁ କହିଛି, ମୋର ଏକାବେଳେ ସାତଟି କିସ୍ତି ଆସିଗଲା, ମାନେ ସେସବୁ ଗୁଡ଼ିକ ଏଇଭଳି ଥିଲା। ଏଇ ଯେଉଁ ବକ୍ସ ଗୁଡ଼ିକ ସବୁ ଖାଲି ଥିଲା, କେବଳ FTO proceed ଅପସନ୍ଟି ନୋ ଥିଲା। ଯେତେବେଳେ FTO proceed ଅପସନ୍ଟି ୟେସ୍ ହେଲା, FTO proceed ଅପସନ୍ଟି ୟେସ୍ ହେଲା, ଏହାପରେ ଆକାଉଣ୍ଟକୁ ସବୁ ଟଙ୍କା ଗୁଡ଼ିକ ଆସିଗଲା। ସେଇଭଳି ଆପଣମାନେ ଟେନସନ୍ ନିଅନ୍ତୁନି। ଆପଣଙ୍କର ଯଦି ନୋ ଅଛି, ତାହେଲେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କର ଯଦି ରିଜନ୍ ଅଫ୍ ଏଫ୍ଏଟିଓ ପ୍ରୋସେଡ଼ରେ କିଛି ଲେଖୁଛି, ଯେପରି eKYC କରିନଥିଲେ ଏଫ୍ଏଟିଓ ପ୍ରୋସେଡ଼ଟି ନୋ ହୋଇଯିବ, ଏଇଭଳି କିଛି ଲେଖିଛି ଆପଣଙ୍କର ଏଇ reason of FTO not proceed ବକ୍ସରେ, ତେବେ ଆପଣ ସେ କାର୍ଯ୍ୟକୁ କରିନିଅନ୍ତୁ। ଆପଣଙ୍କର ଏଫ୍ଏଟିଓ ପ୍ରୋସିଡ଼ ୟେସ୍ ହୋଇଯିବ। ଯଦି ଆପଣଙ୍କର ଏଇଭଳି ଖାଲି ଦେଇଛି, ତାହେଲେ ଆପଣ ଚିନ୍ତା କରନ୍ତୁନି, ଇଏ ଅଟୋମେଟିକ୍ ଆପଣଙ୍କର ୟେସ୍ ହେବ ଓ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ମୋର 13ତମ କିସ୍ତିଆଙ୍କ ଆସିଛି ଆଉ 14 15 ଆସିନି। 14 15 ମୋର ଏଇଭଳି ଦେଖାଉଛି। ଯେବେ ଆସିବ, ମୁଁ ଆପଣମାନଙ୍କୁ ଏଇଭଳି ଭିଡ଼ିଓରେ ଜଣାଇଦେବି। ଏବେ ଗଲାବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।